ॐ श्रीमद्पङ्कजविष्णु हरिहरवायो महेन्द्रनलं चन्द्रभास्करवितपालवरुण धर्मादि ग्रह प्रद्युम्ननलकुवरि सरजु चिन्तामणि कौस्तुभं स्वामी शक्तिधरं तुलङ्गधरं कुर्वन्तु ते मङ्गलं। जय जगन्नाथ असुर बंधु। आज ହେଉଛି 2026 मसीहा ଜାନୁଆରୀ ମାସ 13 ତାରିଖ ମଙ୍ଗଳବାର, ଧନୁ 29 ଦିନ, ମାଘ ମାସ କୃଷ୍ଣପକ୍ଷ ତିଥି ହେଲା ଦଶମୀ 3ଟା 18 ପର୍ଯ୍ୟନ୍ତ, ପୁନଶ୍ଚ ଆସିବେ ଏକାଦଶୀ ତିଥି। ବିଶାଖା ନକ୍ଷତ୍ର 12 ଘଣ୍ଟା 6 ପର୍ଯ୍ୟନ୍ତ ରହୁଛନ୍ତି। ତୁଳା ଚନ୍ଦ୍ର ସନ୍ଧ୍ୟା 5 ଘଣ୍ଟା 25 ପର୍ଯ୍ୟନ୍ତ ଅଛନ୍ତି। ଯୋଗ୍ନି ଉତ୍ତରେ ଦିବା 3 ଘଣ୍ଟା 18 ଗତେ ଅଗ୍ନିକୋଣୀ ଯାତ୍ରା ନିଷେଧ। ରାହୁକାଳ ହେଲା 2 ଘଣ୍ଟା 40 ଠାରୁ ଦିବା 4 ଘଣ୍ଟା 3 ପର୍ଯ୍ୟନ୍ତ। କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଆଜି ହେଉଛି ମକର ରାଶିର ଘାତବାର। ମକର ରାଶିର ଲୋକ ଟିକେ ଜଗି ରଖି ଚଳିବେ। ଆଜି ନବାଙ୍କ ବେଳା, ଶ୍ରୀ ମହାପ୍ରଭୁଙ୍କର ନବାଙ୍କ ବେଶ, ଶ୍ରୀ ଶ୍ରୀ ବଳଦେବଜୀଙ୍କର କୁସୁମ ରଙ୍ଗ ବେଶ। ଦଶମୀରେ 31 ପାର୍ବଣ ଶ୍ରାଦ୍ଧ। କଳମ ଶାଗ ନ ଖାଇଲେ ଭଲ, କଳମ ଶାଗ ଶିମ୍ବ ଖାଇବା ନିଷେଧ। ଆଜିର ଅମୃତ ସମୟ ଦିବା 7 ଘଣ୍ଟା 53 ମଧ୍ୟେ, ପୁନଶ୍ଚ 10ଟା 5 ଗତେ 10ଟା 49 ମଧ୍ୟେ, ରାତ୍ର 8 ଘଣ୍ଟା 2 ଗତେ 11 ଘଣ୍ଟା 30 ମଧ୍ୟରେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ। ଆଜି ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ କହିବା। ଆଜି ଦିନଟି କେମିତି କଟିବ? ମେଷ ରାଶି, ଚିନ୍ତା ବୃଦ୍ଧି, ମନରେ ବହୁତ ଆଶଙ୍କା ସୃଷ୍ଟି ହେବ। ଏହା କରିବି ତାହା କରିବି, ଦେଖିଲା ବେଳକୁ କିଛି ହେଇପାରୁନଥିବ। ଆଜି ଆପଣଙ୍କ ପାଇଁ ଦିନଟି ସେତେ ଭଲ ନାହିଁ। ଆପଣଙ୍କର ଶୁଭ ରଙ୍ଗ ଲାଲ ବା ସବୁଜ। ଆପଣ ହନୁମାନ ଦର୍ଶନ କରନ୍ତୁ, ଦିନଟି ଭଲରେ କଟିବ। ବୃଷ ରାଶି, କର୍ମକ୍ଷେତ୍ରରେ ସୁଖ, ପରିବାରରେ ସୁଖ। ଯେକୌଣସି କାର୍ଯ୍ୟ କରିବେ ଆପଣଙ୍କର ନିଶ୍ଚୟ ଆଜି କାର୍ଯ୍ୟଟି ହେଇଯିବ। ଆପଣଙ୍କ ଦିନଟି ଆଜି ଭଲ ଦିନଟିଏ। ଶୁଭ ରଙ୍ଗ ଚମ୍ପା କଲର, ମେରୁନ୍। ଆଜି କୌଣସି ଗୁରୁଜନମାନଙ୍କ ପାଦ ଛୁଇଁ ପ୍ରଣାମ କରି ଯାଆନ୍ତୁ, ଦିନଟି ଶୁଭରେ କଟିବ। ମିଥୁନ ରାଶି, ବନ୍ଧୁ ସହଯୋଗ, କାର୍ଯ୍ୟରେ ଖୁସି। ଆପଣଙ୍କର ନହେଲା କାର୍ଯ୍ୟ ଆଜି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ ବା ସବୁଜ। ଘରୁ ବାହାରି ଗଲାବେଳେ କୁଆଡ଼େ କାର୍ଯ୍ୟରେ ବୁଲା କୁକୁରକୁ କିଛି ଖାଦ୍ୟ ଦେଇଯାଆନ୍ତୁ, ଦିନଟି ଶୁଭରେ କଟିବ। କର୍କଟ ରାଶି, ଆଜି ଶୁଭ ଖବର ମିଳିବ, ସୁଖାଦ୍ୟ ଭୋଜନ ମିଳିବ, ମିଷ୍ଟାନ୍ନ ଭୋଜନ ମିଳିବ, ବନ୍ଧୁ ସହଯୋଗ ମିଳିବ। ଆଜି ବହୁତ ଭଲ ଦିନଟିଏ। ଆପଣ ଘରୁ କୁଆଡ଼େ ଶୁଭରେ ଗଲାବେଳେ, କାର୍ଯ୍ୟରେ ଗଲାବେଳେ ଧଳା ରଙ୍ଗର ବସ୍ତ୍ର ପୋଷାକ ପିନ୍ଧି ଯାଇ ଲକ୍ଷ୍ମୀନାରାୟଣଙ୍କୁ ପ୍ରଣାମ କରି ଯାଆନ୍ତୁ, ଦିନଟି ଶୁଭରେ କଟିବ। ସିଂହ ରାଶି, ମନ ଭିତରେ ଦ୍ୱନ୍ଦ୍ୱ ରହିବ। କୌଣସି ଅପ୍ରୀତିକର ଘଟଣା ଘଟିପାରେ। ଦିନଟି ଭଲ ନାହିଁ। ଜଗି ରଖି ଚଳନ୍ତୁ। ବାପା ମାଙ୍କ, ଗୁରୁଜନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନଟି ଭଲରେ କଟିବ। ଶୁଭ ରଙ୍ଗ ଲାଲ। କନ୍ୟା ରାଶି, ସ୍ୱାସ୍ଥ୍ୟରେ ଉନ୍ନତି। କୌଣସି କାର୍ଯ୍ୟ ଅଟକି ଥିଲା, ଆଜି ନିଶ୍ଚିନ୍ତ ହେଇଯିବ। ଦିନଟି ଆଜି ବହୁତ ଭଲ ଅଛି। ଆପଣଙ୍କର ମନ ଭିତରେ ଯେଉଁ ଆଶା ଆକାଂକ୍ଷା ଅଛି, ସବୁ ଆଜି ଦୂରୀଭୂତ ହେବ। ଦିନଟି ବହୁତ ଭଲ। ସ୍ୱାସ୍ଥ୍ୟର ଉନ୍ନତି ରହିବ, ପରିବାରରେ ସୁଖ ମିଳିବ, ଚାକିରିରେ ପଦୋନ୍ନତି ହୋଇପାରେ। ଆଜି ଦିନଟି ଶୁଭ ରଙ୍ଗ ସବୁଜ, ଗ୍ରୀନ୍। ଆପଣ ମହାଦେବ ଦର୍ଶନ କରନ୍ତୁ, ଦିନଟି ଭଲରେ କଟିବ। ତୁଳା ରାଶି,
ଆୟ ବୃଦ୍ଧି, କାର୍ଯ୍ୟରେ ସଫଳତା, ପରିବାରରେ ସୁଖ, ଅମୃତ ଭୋଜନ, ଦୂର ଯାତ୍ରା ଯିବା ପାଇଁ ପ୍ଲାନିଂ କରିପାରିବେ। ଆଜିର ଶୁଭ ରଙ୍ଗ କମଳା କଲର। ଘରୁ ବାହାରିକି ଯିବାବେଳେ ଗୋମାତାକୁ କିଛି ଖାଦ୍ୟ ଦେଇ ଯାଆନ୍ତୁ, ଦିନଟି ଶୁଭରେ କଟିବ। ବିଛା ରାଶି, ଆପୋଷ ବୁଝାମଣା, ମନ ଭିତରେ ଗୋଟେ ଚିନ୍ତା ଥିଲା ସବୁ ଦୂରୀଭୂତ ହେବ, ଭଲ ଖାଦ୍ୟ ମିଳିବ, ପରିବାରରେ ଆନନ୍ଦ ମିଳିବ। ମନ ଭିତରେ କିଛି ରଖନ୍ତୁ ନାହିଁ, ସବୁ ମହାପ୍ରଭୁଙ୍କ ପାଖରେ ଜଣାନ୍ତୁ। କୌଣସି ମନ୍ଦିରକୁ ଯାଇ ଶିବ ଦର୍ଶନ କରନ୍ତୁ। ଶୁଭ ରଙ୍ଗ ଲାଲ। ଆଜି ଦିନଟି ଭଲରେ କଟିବା ପାଇଁ କିଛି ଖାଦ୍ୟ ଅସହାୟ ଲୋକଙ୍କୁ ଦିଅନ୍ତୁ, ଦିନଟି ଭଲରେ କଟିବ। ଧନୁ ରାଶି, ମୁଣ୍ଡର ବ୍ୟଥା, ଆଜି ବହୁତ ଚିନ୍ତା ମନ ଭିତରେ ଆସିବ। ଏହା କରିବି ତାହା କରିବି, କର୍ମକ୍ଷେତ୍ରରେ ବାଧା, କୌଣସି ଅପ୍ରୀତିକର ଘଟଣା ଘଟିପାରେ। ଜଗି ରଖି ଚଳନ୍ତୁ, ତୁଣ୍ଡକୁ ସଂଯତ କରି ଚଳନ୍ତୁ, ବେଶୀ କଥା କୁହନ୍ତୁ ନାହିଁ, ମୌନ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ହଳଦିଆ। ଆଜି ହନୁମାନଙ୍କୁ ଦର୍ଶନ କରନ୍ତୁ, ଦିନଟି ଭଲରେ କଟିବ। ମକର ରାଶି, ଧନ ଲାଭ, ଆଜି ଦିନଟି ବହୁତ ଭଲ ଅଛି ଆପଣଙ୍କ ପାଇଁ। ମକର ରାଶି ଘାତ ବାର ଅଛି, ଦୁଇ ପ୍ରକାର ଦିନ ବେଳା ଟିକେ ଘାତ ବାର ଅଛି, ଜଗି ରଖି ଚଳନ୍ତୁ, ଗାଡ଼ି ମଟର ସାବଧାନତା ସହିତ ଚଳାନ୍ତୁ। କୌଣସି ଲୋକ ସହିତ ଝଗଡ଼ା ଝାଣ୍ଟି କରନ୍ତୁ ନାହିଁ। ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ ଆଉ ଗ୍ରୀନ୍। ଆପଣ ଗୁରୁଜନଙ୍କର, ବ୍ରାହ୍ମଣ ଲୋକମାନଙ୍କ ପାଦ ସ୍ପର୍ଶ କରି ଘରୁ ବାହାରିଲା ବେଳେ ପାଦ ସ୍ପର୍ଶ କରି ଯାଆନ୍ତୁ, ଦିନଟି ଭଲରେ କଟିବ। କୁମ୍ଭ ରାଶି, ପଦୋନ୍ନତି, ଆଜି ନହେଲା କାର୍ଯ୍ୟ ହେଇଯିବ। ମନ ଭିତରେ ବହୁତ ଆଶା ଅଛି, ସେସବୁ ପୂର୍ଣ୍ଣ ହେବ। ପରିବାରରେ ଶାନ୍ତି ମିଳିବ, ଦୂର ଯାତ୍ରା କରିପାରନ୍ତି, କୌଣସି କାର୍ଯ୍ୟ ନ ହେଉଥିଲେ ସଫଳତା ହେବେ। ଆଜି ଦିନରେ ଗ୍ରୀନ୍ କଲର ଆପଣଙ୍କର ଶୁଭ ରଙ୍ଗ ଗ୍ରୀନ୍। ଆଜି କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରନ୍ତୁ, ଦିନଟି ଭଲରେ କଟିବ। ମୀନ ରାଶି, ପୂଜାରେ ମନ ଲାଗିଯିବ, କର୍ମକ୍ଷେତ୍ରରେ ଖୁସି, ଆନନ୍ଦ, ପରିବାରରେ ଆନନ୍ଦ, ଭଲ ଭୋଜନ ମିଳିବ। ଆଜି ଆପଣ ମନ୍ଦିର ଦର୍ଶନ କରିପାରନ୍ତି। ଆପଣଙ୍କ ଶୁଭ ରଙ୍ଗ ଚମ୍ପା କଲର ବା ହଳଦିଆ। ଆପଣ ଘରୁ ବାହାରି ଗଲାବେଳେ ଗୋମାତାକୁ କିଛି ଖାଦ୍ୟ ଦେଇ ଯାଆନ୍ତୁ, ଦିନଟି ଶୁଭରେ କଟିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏତିକି କହି 12ଟି ରାଶିର ଏତିକି ଭିଡ଼ିଓଟି ଲମ୍ବା ହେଇଯିବ, ରଖୁଛି। ଜୟ ଜଗନ୍ନାଥ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରଣାମ କରୁଛି। ଆପଣମାନଙ୍କ ସପରିବାର ମଙ୍ଗଳରେ ରୁହନ୍ତୁ। ଭଗବାନଙ୍କ ପାଖରେ ପ୍ରଣାମ କରୁଛି, ଆପଣଙ୍କ ଦିନଟି ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ସେୟାର ନିଶ୍ଚୟ କରିବେ, ଜଣାଇବେ। କମେଣ୍ଟରେ କୌଣସି ତ୍ରୁଟି ଥିଲେ ନିଶ୍ଚୟ ପରିବର୍ତ୍ତନ କରିବା। ଜୟ ଜଗନ୍ନାଥ।